ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ବହୁତ ଦୁଃଖର ବିଷୟ, କାରଣ ଆମର ଆଡ଼େ ଏତେ ବର୍ଷା ହେଉଛି କାଲି ରାତିଠୁ, ମାନେ ଟୋଟାଲି କିଛି ପାଣି ବି ବିଲରେ ନଥିଲା, ଅଳ୍ପ ପାଣି ଥିଲା। ମାନେ ଏତେ ବର୍ଷା ହେଉଛି ଯାହାକି ଆମର ମାନେ ଏପଟ ସାଇଡ଼୍ର ଏତେ ପାଣି ହେଇଛି ମାନେ କହିହେବନି। ଦେଖାଉଛି ଆପଣମାନଙ୍କୁ, ଏବେ ଟିକେ ମେଘ ଛାଡ଼ି ମାନେ କମିଯାଇଛି ବୋଲି ମୁଁ ଆସିଛି ବାହାରକୁ, ତଥାପି ଟିକେ ଟିକେ ପକଉଛି। ଦେଖାଉଛି ପଛ କ୍ୟାମେରା କରିକି, ଏ ଦେଖନ୍ତୁ, ମାନେ ଏଇଟା ଆମ ବାଡ଼ି ଭିତରେ ମାନେ ପାଣି ଏତେ ଫୁଲ୍ ହେଇଯାଇଛି, ମାନେ ପୁରା ବହୁତ ହେଇଯାଇଛି ପାଣି ଆମର। ହେଇ ପୁରା ପାଣି ଏଇଠି ବେଢ଼ାକୁ ପାରିଗଲାଣି, ମାନେ ରାସ୍ତାକୁ ଚାଲି ଆସିଲାଣି ପାଣି ଏତେ। ଆଉ ଏପଟ ସାଇଡ଼୍ରେ ଏଇ ଦେଖନ୍ତୁ, ପୁରା ଯେଟା ଢେଉ ରଙ୍ଗ ଆସୁଛି, ମୋତେ ଲାଗୁଛି ସମୁଦ୍ର ଖଣ୍ଡା, ଡର ଲାଗୁଛି ପୁରା। ମାନେ ଏଗୁଡ଼ା ଧାନ ରୁଆ ହେଇଛି, ଧାନ ସେଗୁଡ଼ା ମାନେ ରୁଆ ହେଇଛି। ଧାନ ରୁଆ ହେଲେ ହବ କ'ଣ, ମାନେ ଧାନ ବି ପୁରା ବୁଡ଼ି ଯାଇଛି। ଆମର ଯେହେତୁ କାଲି ରୁଆ ହେଇଥିଲା, ମଜୁରୀ ମିଳୁନଥିଲା କାଲି, ମଜୁରୀ 14 ଜଣ ମଜୁରୀ ହେଇଥିଲା, କାଲି ରୁଆ ହେଇଥିଲା। ମାନେ କାଲି ରୁଆ ହେଇଛି ବି ଲସ୍ରେ, କାମ ଠିକ୍ରେ ହେଇନାହିଁ, ମଜୁରୀ ମାନେ ଠିକ୍ରେ କାମ କରୁନାହାନ୍ତି, ଯାହାକି ଅଳ୍ପ ଜମି ରୁଆ ହେଇଥିଲା। ଆଉ ତଳା ବି ଫେର ସର୍ଟ ହେଇଯାଇଥିଲା, ଅଳ୍ପ ସ୍ୱଳ୍ପ ଅଛି, ସର୍ଟ ବି ଅଛି ସେଥିରେ। ପୁଣି ଏମିତିକା ବର୍ଷା କାଲି ରାତିରେ। ଏ ବର୍ଷ ଚାଷୀମାନଙ୍କ ପାଇଁ ବହୁତ ମାନେ ଇଏ ଦୁଃଖର ଇଏ। ଲୋକମାନେ ତ ମାନେ ତଳା ଲୋକମାନଙ୍କର ଆଗରୁ ଯେତେବେଳେ ବର୍ଷା ହେଇଥିଲା ତଳା ଲୋକମାନଙ୍କର ନଷ୍ଟ ହେଇଯାଇଥିଲା, ତ ସେଥିପାଇଁ ଲୋକମାନେ ତଳା ପୁଣି ଡବଲ୍ ପକେଇଥିଲେ, ଏବେକୁ ପକଉଛନ୍ତି, ଫେର ଡବଲ୍ ପକେଇକି ରହୁଛନ୍ତି। ଏତେ ଦିନକେ ରୁଇନେ ଆଉ କେତେ ଦିନକେ ଧାନ ହେବ? ମାନେ ଏ ବାଟେ ତ ଗୋଟେ ଅସୁବିଧା। ଦ୍ୱିତୀୟରେ ଏମିତି ବର୍ଷା ଯଦି ସବୁ ପଟେ ଲାଗି ରହିବ, ତାହେଲେ ଧାନ ଚାଷୀ ଯେଉଁମାନେ ଆମର ଗାଁରେ କରୁଛନ୍ତି, ପ୍ରାୟତଃ ଆମର ନିର୍ଭର ହେଉଛି ଧାନ ଚାଷ ଉପରେ, ତ ଏମିତି ହେଲେ ମାନେ ଚାଷୀମାନେ ହତାଶ ହେଇଯିବେ। ପାଣି ଦେଖାଉଛି, ମାନେ ଦେଖିଲାକୁ ଡର ଲାଗୁଛି। ମୁଁ ରାସ୍ତାକୁ ଆସିଛି, ପାଣି ମାନେ ବିଲରେ ଢେଉ ଏମିତି ଲାଗୁଛି, ମାନେ ସମୁଦ୍ର ଗାଁ ପାଖରେ ଠିଆ ହେଇଛି ମୋତେ ଲାଗୁଛି। ସମୁଦ୍ର ନୁହେଁ, ମାନେ ନଈ ପାଖରେ ଏକାଥରେ ଠିଆ ହେଲା ଭଳିଆ ଲାଗୁଛି। ଏଇ ଦେଖନ୍ତୁ, ପବନ ବି ହେଉଛି, ଅଳ୍ପ ଅଳ୍ପ ବର୍ଷା ବି ଏବେ ପକଉଛି। ଏପଟ ସାଇଡ଼୍ରେ ଟିକେ ଅଳ୍ପ ପାଣି ଅଛି, କିନ୍ତୁ ଏଇପଟ ସାଇଡ଼୍ରେ ବେଶୀ ପାଣି ଅଛି। ଆମର ଏଇପଟେ ଚାଷ ବି ହେଇଛି, ସେ ଆରପଟ ସାଇଡ଼୍ରେ ବି ଚାଷ ହେଇଛି। ମୋ ଭାଇ ଫେର ତଳା ଆଣିତେ ଯାଇଛି ବିଲକୁ। ଏପଟ ସାଇଡ଼୍ରେ ବି ପୁରା ପାଣି ବହୁତ ଅଛି। ହେଇ ଏଇଠି ପାଣି ପାସ୍ ହେଉଛି, ଜଣା ପଡ଼ୁନି। ଏଇ ଘୁରୁଣିଆ ଟାଇପ୍ର ଯେଉଁ ଘୁରୁଛି, ସେଇଠି ପାଣି ପାସ୍ ହେଉଛି ରାସ୍ତା ଆରପଟୁ। ଭାଇ ମାନେ ଭାଇ ତ ମେଘ ଦେଖୁଛନ୍ତି ତ ଫ୍ରେଣ୍ଡସ୍। ଭାଇ ଆରେ ବିଲକୁ ଏଇପଟ ସାଇଡ଼କୁ ଯାଇଛି, ମାନେ ତଳା ଯେହେତୁ ତ ମାନେ ବିଲରେ ରହିଥିଲା ନା, ତ ଏତେ ପାଣି ହେଇଛି ମାନେ ବୁଡ଼ିଯିବ, ଏକରେ ଭାସିଯିବ ନା, ତ ସେଇଥିପାଇଁ ତଳା ଆଣିବା ପାଇଁ ଫେର ଭାଇ ଯାଇଛି ବର୍ଷା ଟିକେ କମିଗଲାକୁ। ବାପାଙ୍କ ଦେହ ବି ଭଲ ନାହିଁ, କାରଣ କାଲି ଦିନସାରା ଓଦା ହେଇକି କାମ କରୁଥିଲେ ବିଲ, ମାନେ ମଜୁରୀ ହେଇଥିଲେ, ମଜୁରୀ ପାଖରେ ତ ରହିତେ ହେବ ନା, ତ ତାଙ୍କ ଦେହ ବି ଭଲ ନାହିଁ, ତ ସିଏ ଶୋଇଛନ୍ତି। ଭାଇ ଜଣେ ଯାଇଛନ୍ତି ଆଣିବା ପାଇଁ, ସେପଟ ସାଇଡ଼୍ ଯାଇଛି, ଫେର ଏପଟ ସାଇଡ଼୍କୁ ଫେର ଆଳେ ଆସିକି ଯିବ। ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି, ତ ସେଥିପାଇଁ ମୁଁ ଘର ପାଖକୁ ପଳେଇ ଆସିଲି। ଆମ ଘର ପଟ ସାଇଡ଼୍ରେ ମୁଁ ଦେଖାଉଛି, ମାନେ ପାଣି ଏତେ ଆସିଛି, ମାନେ ଏତେ ଗୋଟେ ରାତିରେ ଏତେ ପାଣି ଏଇ ମାନେ ଏଇଠି ପାଣି ନେଇ ଚାଲି ଆସିଲାଣି। ଆମର କେବେ ବି ଏମିତି ଏତେ ଜଲ୍ଦି ଏତେ ପାଣି ଆସେନି ଏଠିକି। ଯଦି ଗାଦି ପାଖକୁ ଆହୁରି ଅଧିକା ଚାଲିଛି, ତାହେଲେ ଏଇ କୁଟା ବି ସବୁ ପଚିଯିବ। ଆମର ଯେହେତୁ ସେଇ ଘରେ ଜାଳ ହଙ୍କା ରଖା ହେଇଛି, କାଠ ଜାଳ ହଙ୍କା, ସେଗୁଡ଼ାକ ବି ଉଦା ହେଇଛି। ଆଉ ଉଦା ତ ହେଇଛି, ସିଏ ଗୋଟେ କଥା ହେଲା, ମାନେ ଜାଳ ଏମିତିରେ ଉଦା ହେଇଛି, ଗ୍ୟାସ୍ ଆମର ଏଇଠି ପୁରା ସରିଯାଇଛି, ମିଳୁନାହିଁ ଗ୍ୟାସ୍, ତ ସବୁ ବାଟେ ଆମର ଅସୁବିଧା ଏବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଆଡ଼େ ବର୍ଷା ହେଇଛି ନା ନାହିଁ ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଆପଣଙ୍କ ଆଡ଼େ ଏଇଭଳିଆ ବର୍ଷା ହେଇଛି ନା ନାହିଁ ନିଶ୍ଚିନ୍ତ କମେଣ୍ଟ କରିବେ। ତ ରହିଲି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ରହିଲି, ଜୟ ଜଗନ୍ନାଥ।